ମୋ କବିତାର ଶୀର୍ଷକ ଜୀବନ ଗଣିତ। ମୋ କବିତାର ଶୀର୍ଷକ ଜୀବନ ଗଣିତ। ପ୍ରାପ୍ତି ଅପ୍ରାପ୍ତି, ଆଶା ନିରାଶା, ପୂର୍ଣ୍ଣତା ଅପୂର୍ଣ୍ଣତା, ମାନ ଅଭିମାନ, ଜୀବନର ଗଣିତ। ସବୁଥର କିଛି ପାଏ, କିଛି ହରାଏ। ସବୁଥର କିଛି ପାଏ, କିଛି ହରାଏ, କିଛି ହରାଇବାରେ ବି ଆନନ୍ଦ, କିଛି ପାଇବାରେ ବି ଦୁଃଖ। କିଛି ବ୍ୟକ୍ତ କରି ହୁଏ, ଆଉ କିଛି ରୁହେ ଅବ୍ୟକ୍ତ ଆଘାତ। କିଛି ବ୍ୟକ୍ତ କରି ହୁଏ, ଆଉ କିଛି ରୁହେ ଅବ୍ୟକ୍ତ ଆଘାତ। ଏଇ ପ୍ରାପ୍ତି ଆଉ ଅପ୍ରାପ୍ତି ମଧ୍ୟରେ ପାଇଛି କିଛି ଗରମ ନିଶ୍ୱାସ। ଏଇ ପ୍ରାପ୍ତି ଆଉ ଅପ୍ରାପ୍ତି ମଧ୍ୟରେ ପାଇଛି କିଛି ଗରମ ନିଶ୍ୱାସ। ସେ ନିଶ୍ୱାସରେ ଭରା ଅଛି କେତେ ଯେ ବିଶ୍ୱାସ। ସେ ନିଶ୍ୱାସରେ ଭରା ଅଛି କେତେ ଯେ ବିଶ୍ୱାସ ଜଣା ନାହିଁ। ତାପରେ ବି କଷିବାକୁ ହବ ଜୀବନ ଗଣିତ। ଆରେ ସୂତ୍ର ପକେଇ କଷି ହୁଏ କି ଜୀବନ ଗଣିତ? ସୂତ୍ର ପକେଇ କ'ଣ କଷି ହୁଏ କି ଜୀବନ ଗଣିତ? ଭୁଲିବାକୁ ହେବ ସୂତ୍ର, କଷିବାକୁ ହେବ ଜୀବନ ଗଣିତ। ଭୁଲିବାକୁ ହେବ ସୂତ୍ର, କଷିବାକୁ ହେବ ଜୀବନ ଗଣିତ। ଭାଗଫଳ ଆଉ ଭାଗ ଶେଷକୁ ଆଶା ନ ରଖି, ଭାଗଫଳ ଆଉ ଭାଗ ଶେଷକୁ ଆଶା ନ ରଖି ଚାଲିବାକୁ ହେବ ଜୀବନର ବାଟ। ଚାଲିବାକୁ ହେବ ଜୀବନର ବାଟ। ଏଇ ବୋଧେ ଜୀବନ ଗଣିତ, ଏଇ ବୋଧେ ଜୀବନ ଗଣିତ।